ଆସନ୍ତାକାଲି ହେଉଛି ଶ୍ରୀଗୁଣ୍ଡିଚା। ଯେମିତି ଆମେ ଜାଣିଛେ, ଯେପରି ଶ୍ରୀମନ୍ଦିର ଏକ ରହସ୍ୟ ଭିତରେ ରହିଛି ରହିଛି ସବୁ ସମୟରେ, ଯାହା ବୈଜ୍ଞାନିକମାନେ ବା ଗବେଷକମାନେ ତାହା ବିଷୟରେ କିଛି ବି ପରିକଳ୍ପନା କରିପାରିନାହାନ୍ତି, ଠିକ୍ ସେହିପରି ମାଉସୀ ମା ମନ୍ଦିର, ଯାହା ଆମେ ସମସ୍ତେ ଜାଣିଛେ, ତାହା ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଥାଏ, କେବଳ ଶ୍ରୀଗୁଣ୍ଡିଚା ବେଳେ ଖୋଲା ଯାଇଥାଏ। ଏହାକୁ ନେଇକି ଏକ କିମ୍ବଦନ୍ତୀ ରହିଛି, ଯାହା କୁହାଯାଇଛି କି ଏକ ବାମନ ଭୂତ, ଯିଏକି ଏକ ଅଶରୀରୀ ଆତ୍ମା ବା ତାଙ୍କୁ ଜଗନ୍ନାଥଙ୍କର ସେବକ ବୋଲି ଅଭିହିତ କରାଯାଏ, ସିଏ ସେଇ ସେଇଠି ରହି ରହିଥାନ୍ତି ସବୁ ସମୟରେ। ଆଉ ସେଇଥିପାଇଁ ସାଧାରଣରେ ଆମର ଗୁଣ୍ଡିଚା ମନ୍ଦିର ବି ବନ୍ଦ ରହିଥାଏ। ଯାହା ଆମେ ସେଠି ଶୁଣିବାକୁ ପାଉ କି ଗଲେ କି ଆମେ ଆପଣମାନେ ଯେତେବେଳେ ଯାଇଥିବେ ବି, ସେଠି ବି ଆପଣମାନଙ୍କୁ ସେଠି ହୁଏତ ଆଲାଉ ବି କରନ୍ତିନି, ଆପଣ ଯାହା ଆଉଟ୍ ସାଇଡ଼୍ରେ ତାଙ୍କୁ ପୂଜା କରିକି ଆସନ୍ତି। ତ ଠିକ୍ ସେମିତି ଯେତେବେଳେ ଆମର ଜଗନ୍ନାଥଙ୍କର ଆସେ ମନ୍ଦିର, ମାନେ ଶ୍ରୀଗୁଣ୍ଡିଚା ଯେତେବେଳେ ଆସେ, ଆସିବାକୁ ଯାଉଥାଏ, ସେତେବେଳେ ବିଭିନ୍ନ ପୂଜା ପଦ୍ଧତି ତାଙ୍କୁ ବାହାର କରାଯାଇଥାଏ। ସତରେ ଆମର ମାନେ ମାନେ କେତେ ରହସ୍ୟପୂର୍ଣ୍ଣ। ଆଉ ପୁଣି କୁହାଯାଏ କି ଯେତେବେଳେ 9 ଦିନର ଯାତ୍ରା ଠାକୁର ସାରନ୍ତି, ସେ ବାମନ ଭୂତ ପୁଣି ଆସିକି ତାର କାର୍ଯ୍ୟ ନିର୍ବାହ କରେ, ଶ୍ରୀଗୁଣ୍ଡିଚାକୁ ଜଗେ। ତ ଏହିପରି ସତରେ କେତେ ରହସ୍ୟମୟ କିମ୍ବଦନ୍ତୀରେ ଭରା ଆମ ଜଗନ୍ନାଥ ସଂସ୍କୃତି। ଏଇଭଳି ଆହୁରି ରୋଚକକାରୀ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।